ସିଧାତଳ ନେଇ ଚାଲୁଛୁ ନୀଳମାଧବ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ପ୍ରଦୀପ୍ତ ବିରଜାଙ୍କ କ୍ଷେତ୍ର ତାରାତାରିଣୀଙ୍କ କ୍ଷେତ୍ର ସମଲେଇଙ୍କ ପୀଠ ଯେଉଁଠୁ ଚିତ୍ର ସବୁ ସାମ୍ନାକୁ ଆସୁଛି ସବୁଠି ପୂଜକମାନେ ସେବାୟତମାନେ ଦାବି କରୁଛନ୍ତି ଯେ କେଉଁଭଳି ଭାବେ ଲିଙ୍ଗରାଜ ପାଇଁ ଯେଉଁଭଳି ସ୍ୱତନ୍ତ୍ର ଆଇନ ଆସିଛି ସେଇ ପୀଠଗୁଡ଼ିକ ପାଇଁ ମଧ୍ୟ ସ୍ୱତନ୍ତ୍ର ଆଇନ ଆସୁ ତ ଆପଣ ନୀଳମାଧବଙ୍କ କ୍ଷେତ୍ରରେ ଅଛନ୍ତି ସେଠାକାର ସେବାୟତଙ୍କର କ'ଣ ଦାବି ଆପଣଙ୍କ ପାଖରେ ଜଣେ ପୂଜକ ଅଛନ୍ତି ସେ କ'ଣ ଦାବି କରୁଛନ୍ତି କଥା କହିଲେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ଅଧ୍ୟାଦେଶ ଆସିଛି ସେମିତି କଣ୍ଟିଲ ନୀଳମାଧବ ମନ୍ଦିର ଏବଂ ଯାହା ଆପଣ କହିଲେ ଯେ ଗଞ୍ଜାମର ତାରାତାରିଣୀ ମନ୍ଦିର ଏବଂ ବିରଜା ପୀଠ ସେହିପରି ଭାବେ କଣ୍ଟିଲ ନୀଳମାଧବ ପାଇଁ ମଧ୍ୟ ସ୍ୱତନ୍ତ୍ର ଅଧ୍ୟାଦେଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମେ ଏଇ ଯେଉଁ ଅଧ୍ୟାଦେଶ ଆସିଲେ କ'ଣ ସବୁ ଲାଭ ହୋଇପାରିବ କେମିତି ପର୍ଯ୍ୟଟନ କ୍ଷେତ୍ରର ବିକାଶ ହୋଇପାରିବ ମନ୍ଦିରର ବିକାଶ ହୋଇପାରିବ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବୁ ଆମ ସହିତ ପୂଜକ ଅଛନ୍ତି ନୀଳମାଧବ ମନ୍ଦିରର ତାଙ୍କ ସହିତ ଆଲୋଚନା କରିବା ଆଜ୍ଞା ଯେଉଁ ସ୍ୱତନ୍ତ୍ର ଅଧ୍ୟାଦେଶ ଆସିଲା ଯେମିତି ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସ୍ୱତନ୍ତ୍ର ଆଇନ 1955 ରହିଛି ସେମିତି 2020ରେ ଆସିଲା ଆମର ମହାପ୍ରଭୁ ଲିଙ୍ଗରାଜଙ୍କ ପାଇଁ ଅଧ୍ୟାଦେଶ ଆସିଲା ସେଠି ମନ୍ଦିରର ବିକାଶ ହୋଇପାରିବ ପର୍ଯ୍ୟଟକଙ୍କୁ ସୁବିଧା ମିଳିପାରିବ ଭକ୍ତମାନେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ ସେବାୟତମାନେ ମଧ୍ୟ ଏହାଦ୍ୱାରା ଲାଭପ୍ରଦ ହୋଇପାରିବେ ଏଠି ବି ଆସିଲେ କ'ଣ ଆପଣ ଭାବୁଛନ୍ତି ଏଠି ଆସିଲେ ପୁରାତନ କ୍ଷେତ୍ର ନୀଳମାଧବ କ୍ଷେତ୍ର ଇଏ ମୁଁ ଶ୍ରୀ ପ୍ରମୋଦ କୁମାର ମିଶ୍ର ସେବାୟତ ଆପଣଙ୍କୁ କହିବା କଥା ଯେ ଏଠାରେ ପାହାଡ଼ ଉଠିବା ପାଇଁ ଲୋକମାନେ ଅସୁବିଧା ସବୁବେଳେ ଉପଭୋଗ କରନ୍ତି ତେଣୁ ଗୋଟିଏ ରୋପ୍ ବ୍ୟବସ୍ଥା କରିଲେ ବହୁତ ବ୍ୟବସ୍ଥାରେ ସୁବିଧା ହୋଇପାରନ୍ତା ଯେଭଳି ତାରାତାରିଣୀ ପାଖରେ ରହିଛି ଆମର ମୀନାକ୍ଷୀ ମନ୍ଦିରରେ ରହିଛି ବହୁ ପର୍ବତ ଉପରେ ଯେଉଁ ଜାଗା ରହିଛି ସେ ଜାଗାରେ ରୋପ୍ ସାହାଯ୍ୟରେ ଲୋକ ଯାଇକି ଦର୍ଶନ କରି ଫେରୁଛନ୍ତି ସେଇ ବ୍ୟବସ୍ଥାଟି କରାଯାଉ ଏବଂ ନୀଳମାଧବ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଟିକିଏ ରଙ୍ଗଫଙ୍ଗ ଭଲ ମନ୍ଦ ଲାଗି ହେବ ସ୍ୱତନ୍ତ୍ର ଆଇନ ହେଇକିନି ଯାହା ଟିକିଏ କାର୍ଯ୍ୟ କଲେ ସେଇଟା ଭଲ ହେବ ବର୍ତ୍ତମାନ କ'ଣ ସବୁ ଏଠି ସୁବିଧା ଅଛି ଯେହେତୁ ଏବେ ତ କୋଭିଡ଼ ପାଇଁ ବନ୍ଦ ଅଛି କିନ୍ତୁ ଯାତ୍ରୀ ଦର୍ଶନ ବନ୍ଦ ଅଛି କିନ୍ତୁ ଆଉ ଅନ୍ୟାନ୍ୟ ନୀତିକାନ୍ତି ଠାକୁରଙ୍କର ଚାଲିଛି ଆଉ ଜଗନ୍ନାଥ ନୀତି ଯାହା ନୀଳମାଧବ ନୀତି ସେୟା ନୀଳମାଧବ ହେଉଛନ୍ତି ଜଗନ୍ନାଥଙ୍କ ଆଦିପୀଠ ପ୍ରଥମ ପୁରୁଷୋତ୍ତମ କ୍ଷେତ୍ର ନୀଳ ହେଲେ ଜଗନ୍ନାଥ ମା ହେଲେ ସୁଭଦ୍ରା ଧବ ହେଲେ ବଳିଆ ରହୁଜ ବିଶ୍ୱାବସୁ ସବରର ପ୍ରଥମ ଠାକୁର ହେଉଛନ୍ତି ନୀଳମାଧବ ଦୁଇ ଭୁଜରେ ଶଙ୍ଖଚକ୍ର ଆଉ ଲକ୍ଷ୍ମୀ ସରସ୍ୱତୀ ଅଭୟବର ପାଦୁରୁ ଗଙ୍ଗାଧାର ପଣୁସର ପୁଟି କଣ୍ଟା କଣ୍ଟା ଭଗବାନଙ୍କ ଶରୀରଟି ସେଇଭଳି ତେଣୁ ଯାତ୍ରୀମାନଙ୍କ ସୁବିଧା ନିମିତ୍ତ ଆଉ କିଛି ରକ୍ଷଣାବେକ୍ଷଣ ସୁବିଧା ପାଇଁ କିଛି ଟଙ୍କା ଅନୁଦାନ ଯଦି ଗଭର୍ଣ୍ଣମେଣ୍ଟ ବହୁତ ଦିଏ ତାହେଲେ କିଛି ଉପକାର ହୋଇପାରିବ ଆମର ସାଧାରଣ ଦିନମାନଙ୍କରେ ଏବଂ ତା ସହିତ ସ୍ୱତନ୍ତ୍ର ଯେଉଁ ଆମର ପର୍ବପର୍ବାଣି ରହିଛି ରଥଯାତ୍ରା କହିବା ଝୁଲଣ ଯାତ୍ରା କହିବା ବା ଯାହା ଜଗନ୍ନାଥଙ୍କର ଆମର ଜଗନ୍ନାଥ ନୀତି ଯାହା ନୀଳମାଧବ ନୀତି ସେୟା 12 ମାସେ 13 ଯାତ୍ରା ଏବଂ ଏଠି କାର୍ତ୍ତିକ ମାସରେ ପଞ୍ଚୁକ ପଞ୍ଚଦିନ ଗଜ ଉଦ୍ଧାରଣ ବେଶ ଗରୁଡ଼ ଗୋବିନ୍ଦ ଲକ୍ଷ୍ମୀ ନାରାୟଣ ନୃସିଂହ ଅବତାର ଏ ବର୍ଷ ବି ହୋଇଥିଲେ ମହାପ୍ରଭୁ ନାଗାର୍ଜୁନ ବେଶ ନୀଳମାଧବ ଆଇନ ଆସିଲେ ମନ୍ଦିରର ବିକାଶ ହେଲେ ଏ କ୍ଷେତ୍ରର ବିକାଶ ହେଲେ କ'ଣ ଭକ୍ତମାନଙ୍କ ପାଇଁ କ'ଣ ସୁବିଧା ମିଳିପାରିବ ଏବଂ ସୁବିଧା ଦରକାର ସବୁବେଳେ ରହିବା ପାଇଁ ଟିକେ ସୁବିଧା ଭକ୍ତମାନଙ୍କ ପାଇଁ ଦରକାର ଖାଇବା ପାଇଁ ପ୍ରସାଦର ଉନ୍ନତ ପ୍ରସାଦ ଦରକାର ଏଇଭଳି ଆକାରରେ ଚାଲିଲେ ସବୁଟା ଶାନ୍ତି ହେବେ ଆଉ ନଦୀର ଦୃଶ୍ୟ ଦେଖିକିନି ବି ଲୋକମାନେ ଡଙ୍ଗା ଲଞ୍ଚରେ ଉପଭୋଗ କରିପାରିବେ ତେଣୁ ସବୁଆଡ଼େ କଡନ୍ ରହିକି ଭଗବାନଙ୍କ ନାମରେ ଚାଲିବ ନିରୋଳାରେ ଭକ୍ତ ଆମର ଏଠି ସମାଗମ ହୋଇଥାଏ ମାଘ ମେଳାରେ ପ୍ରାୟ ଲକ୍ଷାଧିକ ଲୋକ ଉପରେ ହୁଅନ୍ତି କାର୍ତ୍ତିକ ମାସରେ ଲକ୍ଷ ଲକ୍ଷ ଲୋକ ହୁଅନ୍ତି ଏଇ ଶୀତ ଦିନ ଗୁଡ଼ା ଟୁରିଷ୍ଟରେ ବହୁତ ଲୋକ ହୁଅନ୍ତି କୋଭିଡ଼ ଯୋଗୁଁ ସବୁ ବନ୍ଦ ଅଛି ତେଣୁ ପଣ୍ଡାମାନେ ପଇସାପତ୍ର ନାହିଁ ହଇରାଣରେ ଚଳୁଛନ୍ତି ଆଉ ନିଶ୍ଚିତ ଭାବରେ ଅପୂର୍ବ ଆପଣ ଯାହା ଶୁଣୁଥିଲେ ଯେ ଯଦି ସ୍ୱତନ୍ତ୍ର ଅଧ୍ୟାଦେଶ ଆସେ ତେବେ ଏଇ ପର୍ଯ୍ୟଟନ କ୍ଷେତ୍ରର ବିକାଶ ଯଦି ହେଲେ କଣ୍ଟିଲ ନୀଳମାଧବ ବା ପ୍ରସିଦ୍ଧ ମନ୍ଦିର ଅଜଣା ମନ୍ଦିର ନୁହେଁ କି ଅଚିହ୍ନା ମନ୍ଦିର ନୁହେଁ ସମଗ୍ର ଓଡ଼ିଶାରେ ଭାରତବର୍ଷରେ ଅନେକ ଭକ୍ତ ଆସିଥାନ୍ତି ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ଏବଂ ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସବୁ ପର୍ବପର୍ବାଣି ରହିଛି ସେ ସମୟରେ ଅଧିକରୁ ଅଧିକ ଭିଡ଼ ହୋଇଥାଏ ଏବଂ ସେଇ ଯେଉଁ ଭକ୍ତମାନେ ଆସିଥାନ୍ତି ତାଙ୍କ ପାଇଁ ମଧ୍ୟ ବିଭିନ୍ନ ସୁବିଧା ହୋଇପାରନ୍ତା ଏଠାରେ ଯାହା ପୂଜକ ମଧ୍ୟ କହୁଥିଲେ ଯେ ରୋପୱେ ମଧ୍ୟ ହେଲେ ଅନେକ ଭକ୍ତ ଆହୁରି ଆକୃଷ୍ଟ ହୁଅନ୍ତେ ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ରହିଛି ମହାନଦୀ କୂଳରେ ମନ୍ଦିରଟି ଅବସ୍ଥିତ ଅଛି ତେଣୁ ଏ ଯେଉଁ ଘାଟି ଚଢ଼ିକି ଯିବା ପାଇଁ ଅସୁବିଧା ହେଉଛି ଏବଂ ରହିବା ପାଇଁ ମଧ୍ୟ କେତେ ସୁରକ୍ଷିତ ଅଛି ଏବଂ ଦେବୋତ୍ତର ବିଭାଗ ତରଫରୁ ଠିକ ଭାବେ ଏହାର ଯାଞ୍ଚ କରାଯାଉଛି ନା କରାଯାଉ ନାହିଁ ସେ ନେଇ କିଛି ସୂଚନା ରହିଛି ପ୍ରଦୀପ୍ତ ପୂଜକଙ୍କୁ ପଚାରନ୍ତୁ ଯେ ମନ୍ଦିରର ସୁରକ୍ଷା ବର୍ତ୍ତମାନ କେଉଁଭଳି ରହିଛି କାରଣ ପୂର୍ବରୁ କିଛି ଗଣମାଧ୍ୟମରେ ରିପୋର୍ଟ ଏହା ମଧ୍ୟ ପ୍ରକାଶ ପାଇଥିଲା ଯେ ଲିଙ୍ଗରାଜ କ୍ଷମା କରିବେ ନୀଳମାଧବଙ୍କ ମନ୍ଦିର ଅସୁରକ୍ଷିତ ରହିଛି ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ମଧ୍ୟ ଯାଇପାରେ ଏ ନେଇ କିଛି ଆଶଙ୍କା ମଧ୍ୟ ସାମ୍ନାକୁ ଆସିଥିଲା ତ ବର୍ତ୍ତମାନ ମନ୍ଦିରର ଅବସ୍ଥା କେଉଁଭଳି ରହିଛି ଏବଂ ଦେବୋତ୍ତର ବିଭାଗ ତରଫରୁ ଏହା ଦାୟିତ୍ୱକୁ କେଉଁଭଳି ଭାବେ
ପାଳନ କରାଯାଉଛି ସେଇ ନେଇ କିଛି ଅପଡେଟ୍ ଆସୁଛି? ତେବେ ଆଜ୍ଞା, ଯେଉଁ ମନ୍ଦିରର ସୁରକ୍ଷା ଏବଂ ତା'ର ଯେଉଁ ନିର୍ମାଣ ଭିତ୍ତିଭୂମିର ସୁରକ୍ଷା, ଯେଉଁ ଚୂଳର ଆମର ଯେଉଁ ରହିଛି ଦଧିନୌତି, ସବୁର ସୁରକ୍ଷା ସ୍ଥିତି ବର୍ତ୍ତମାନ କ'ଣ ରହିଛି? କାରଣ ପୂର୍ବରୁ ମଧ୍ୟ ଟିକିଏ ନଷ୍ଟ ହୋଇଛି କିଛି କିଛି, ତେଣୁ ଏଠି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରତ୍ନତତ୍ତ୍ୱ ବିଭାଗ ସେ କାମ କରୁଛନ୍ତି, ସେ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଚାହିଁବେ ମରାମତି କରିକି କ୍ଲିୟର କରିପାରିବେ। ଆଉ ନୀଳମାଧବ ମନ୍ଦିର ଉପରେ ଯୋଡ଼ିଏ ପରି ଅଛନ୍ତି, ପରି ପାଖରେ ଟିକିଏ ଫାଟ ରହିଛି, ଆଉ ଅନ୍ୟାନ୍ୟ ମନ୍ଦିରରେ କେଉଁଠି ପରି ନାହାନ୍ତି। ଜଗନ୍ନାଥଙ୍କ ପ୍ରଥମ ଠାକୁର ନୀଳମାଧବ ହିସାବରେ ଏଠି ଦୁଇଟି ପରି ଅଛନ୍ତି, ନୀଳଚକ୍ର ପାଖରେ ଟିକିଏ ସାମାନ୍ୟ ପାଣି ଇଏ କରାଉଛନ୍ତି। ବାକି ଯେଉଁ ମନ୍ଦିରର ଦଧିନୌତି ହେଲା କିମ୍ବା ମନ୍ଦିର ମରାମତି ମଝିରେ କେଉଁଠା ଫାଟ ହେଇଛି ଚୂନ ମନ୍ଦିର, ସେ ଡିପାର୍ଟମେଣ୍ଟ ଚେକ୍ କରିକି ଯାହା କରିବ ନା ଆମେ କ'ଣ କରିବା। ଆଜ୍ଞା, ଏହା ଉପରେ ଯଦି କାମ କରିବେ ତାହେଲେ ଆହୁରି ଭଲ ହେଇପାରିବ। ଦେବତ୍ୱର ବିଭାଗ କଲେ ବି ଭଲ, ପ୍ରତ୍ନତତ୍ତ୍ୱ ବିଭାଗ କି କଣ୍ଟ୍ରାକ୍ଟର ଦେଇକି ଯାହା ଯେମିତି କରି କରିବେ ସରକାର। ଆଉ କେବେଠୁ ଆଜ୍ଞା ଏମିତି ହେଲାଣି, ଫାଟ ସୃଷ୍ଟି ହେଲାଣି? ଏଇଟା ଏବେ ଏଇ ବର୍ଷା ବର୍ଷିରେ ଟିକେ ଚୂନ ଛାଡ଼ି ଯାଇକି ଫାଟ ହେଇଯାଉଛି। ଆପଣ ଅପିଲ୍ କରିବେ ସେଥିପାଇଁ ଯେ ସଜାଡ଼ି ଦେଲେ ଭଲ ହବ? ହଁ, ସଜାଡ଼ି ଦେଲେ ସରକାର ସଭା ନିର୍ମଳ ହେଇଯିବ, ଟିକେ ରଙ୍ଗ ଲାଗିଯିବ ଚାରିଆଡ଼େ। ନୀଳମାଧବ ମନ୍ଦିର ରଙ୍ଗ ଲାଗିନି ଆଜି 20 ବର୍ଷ ହବ, ନୀଳମାଧବ ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ରଙ୍ଗ ଲାଗିବ ଟିକେ ଭଲ ହୁଅନ୍ତା। ଆମେ ପଣ୍ଡାମାନେ ଆଉ ଦେବତ୍ୱର ବିଭାଗ ମିଶିକି ଆଗରୁ ଗୋଟିଏ ଥର ରଙ୍ଗ ଦେଇଥିଲୁ, ତାପରେ ତ ଲାଗିନି। ଚଟାଣ ଅବସ୍ଥା କେମିତି ଅଛି ବର୍ତ୍ତମାନ? ଚଟାଣ ସବୁ ଇଏର ଏଇ ବଉଳ ଚୂର୍ଣ୍ଣ ଆଉ ଇଏର ଭଲ ଅଛି ସବୁଆଡ଼େ ଚଟାଣ ଅବସ୍ଥା ଭଲ। ଅପୂର୍ବ, ଯାହା ଆମେ ଶୁଣୁଥିଲେ ଯେଉଁ ମନ୍ଦିର ଉପରେ ଯେଉଁ ଦୁଇଟି ପରି ଅଛନ୍ତି, ଅନ୍ୟ କୌଣସି ମନ୍ଦିରରେ ପରି ନାହାନ୍ତି, କିନ୍ତୁ ନୀଳମାଧବଙ୍କ ମନ୍ଦିରରେ ଦୁଇଟି ପରି ଅଛନ୍ତି, ସେଥିରେ ଫାଟ ସୃଷ୍ଟି ହୋଇଛି ଏବଂ ଅନ୍ୟ କିଛି କିଛି ଜାଗାରେ ମଧ୍ୟ, ହଁ, ବାଘ ସିଂହ ଯେଉଁ ରହିଛି ସେଠି ମଧ୍ୟ ଫାଟ ସୃଷ୍ଟି ହୋଇଛି, କିଛି କିଛି ଜାଗାରେ ପାଣି ମଧ୍ୟ ଲିକେଜ୍ ହୋଇଥାଏ, ଏବଂ ତା ସହିତ ମୁଖ୍ୟ କଥା ସେ ଯାହା କହୁଥିଲେ ଯେ ପାଖାପାଖି 20 ବର୍ଷ ହେଲା ଆଇନ ଆଣନ୍ତୁ, ସମାନ ଅଧ୍ୟାଦେଶ ଆଣନ୍ତୁ, ଯାହାକି ସମ୍ପୃକ୍ତ କ୍ଷେତ୍ରର ପୂଜକମାନେ ମଧ୍ୟ ଦାବି କରୁଛନ୍ତି, ଯାହାକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି।